ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମଣିଷ ଚିହ୍ନଟ କରିବା ସହଜ ଉପାୟର ପ୍ରଥମ ଅଧ୍ୟାୟ, ଯେଉଁଟାର ବିଷୟବସ୍ତୁ ହେଉଛି ନାରୀର ସର୍ବାଙ୍ଗ ଦେଖିକି ଆମେ କିପରି ଜାଣିବା କେଉଁ ନାରୀ କେଉଁ ପ୍ରକାରର। ତ ଚାଲନ୍ତୁ ଆରମ୍ଭ କରିବା। ପଏଣ୍ଟ 1, ଯେଉଁ ନାରୀର ଶରୀରରେ ଲାବଣ୍ୟ ସ୍ୱର୍ଣ୍ଣ ଭଳି ଚକଚକ କରେ, ଯାହାର ପାପୁଲି ରକ୍ତମୟ ସଦୃଶ ଲୋହିତ ବର୍ଣ୍ଣ, ସେ ନାରୀ ଶ୍ରେଷ୍ଠ ପତିବ୍ରତା ଅଟନ୍ତି। ପଏଣ୍ଟ ନମ୍ବର 2, ଯେଉଁ ନାରୀର ଅଧର ରକ୍ତବର୍ଣ୍ଣ, ମୁଖମଣ୍ଡଳ ଗୋଲାକାର ଏବଂ ମାଂସାଳ, ଦାନ୍ତ ଟିକେ ଲମ୍ବା ଲମ୍ବା, କଣ୍ଠସ୍ୱର କୋକିଳ ଭଳି, ସେ ନାରୀ ସୁଲକ୍ଷଣା। ପଏଣ୍ଟ ନମ୍ବର 3, ଯେଉଁ ମହିଳା ବା ସ୍ତ୍ରୀ ଦୟାଶୀଳ, ସରଳ, କୋକିଳ କିମ୍ବା ହଂସ ଭଳି, ସେ କାମିନୀ, ଅତ୍ୟନ୍ତ ସୁଖଭୋଗୀ। ପଏଣ୍ଟ ନମ୍ବର 4, ଯେଉଁ ନାରୀର ଗତି ରାଜହଂସୀ ଭଳି ମନ୍ଥର, ଯାହାର କଟି ସିଂହ ଭଳି ସରୁ, ସେ ନାରୀ ସୁଖଭୋଗ କରନ୍ତି ଜୀବନ ସାରା। ପଏଣ୍ଟ ନମ୍ବର 5, ଯେଉଁ ନାରୀର ଅଙ୍ଗ କୋମଳ, ଯିଏ ମୃଗନୟନା, ଯିଏ ମୃଗୋଦରୀ, ସେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୁଅନ୍ତି। ପଏଣ୍ଟ ନମ୍ବର 6, ଯେଉଁ ନାରୀ ଅତି ସ୍ଥୂଳ ନୁହେଁ କିମ୍ବା ଅତି ସ୍ପିଡ୍ ନୁହଁ, ସେ ମଧ୍ୟମା, ଅର୍ଥାତ୍ ଯିଏ ସ୍ଲୋରେ ବି ଯାଆନ୍ତିନି କି ଜୋରରେ ବି ଯାଆନ୍ତିନି, ସେ ବହୁତ ସୁଖ ଭୋଗିଥାନ୍ତି। ପଏଣ୍ଟ ନମ୍ବର 7, ଯେଉଁ ନାରୀର କାଖଦ୍ୱୟ ସ୍ତନ ସବୁ ଲୋମଶରେ ପରିପୂର୍ଣ୍ଣ, ସେ ଲୋକର ସ୍ୱାମୀ ଅତି ଶୀଘ୍ର ମୃତ୍ୟୁବରଣ କରନ୍ତି, ସେ ନାରୀକୁ ଆପଣ ସର୍ବଦା ତ୍ୟାଗ କରନ୍ତୁ। ଯେଉଁ ନାରୀର ବର୍ଣ୍ଣ କୃଷ୍ଣ, କେଶ ପିଙ୍ଗଳା ବା କୋହରା, ଚିଲା ଆଖି ଭଳିଆ ଆଖି, ଭୂଯୁଗଳ ମିଳିତ ପ୍ରାୟ ଏବଂ ଦ୍ରୁତ ପାଦରେ ଗମନ ଯିଏ କରେ, ଯିଏ ଅତି ଚଞ୍ଚଳ, ସେ ନାରୀ କୁଲକ୍ଷଣ ଅଟନ୍ତି। ଆପଣ ଏଭଳି ନାରୀକୁ ସର୍ବଦା ତ୍ୟାଗ କରିବା ଉଚିତ। ନେକ୍ସଟ ପଏଣ୍ଟ, ଯେଉଁ ନାରୀର କରତଳରେ ଓ ପାଦରେ ଅର୍ଦ୍ଧରେଖା ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟବତୀ ହୋଇଥାନ୍ତି। ନେକ୍ସଟ ପଏଣ୍ଟ, ଯେଉଁ ନାରୀ ପୀନ ବା ପୃଥୁଳ ସ୍ତନୀ ଏବଂ ମୃଗନୟନୀ, ସେ ଯୌବନ ଜୀବନ ଅତି ସୁଖୀ ଭୋଗିନୀ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଗୃହଦେଶ ଅସ୍ୱସ୍ଥ ପତ୍ର ସଦୃଶ୍ୟ, ଅର୍ଥାତ୍ ପଦ୍ମ କୋଷ ପ୍ରାୟ, ସେ ନାରୀ ସୁଖରେ କାଳ ଯାପନ କରନ୍ତି। ଯେଉଁ ନାରୀର ଗତି ରାଜହଂସୀ ଭଳି ମନ୍ଥର, ଯାହାର ସ୍ୱର ବହୁତ ମଧୁର, ସେ ନାରୀ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀର ପାଦରେ ଚକ୍ର, ସ୍ୱସ୍ତିକ, ଶଙ୍ଖ, କମଳ, ଧ୍ୱଜ, ମୀନ ପରି ଦେଖାଯାଏ, ସେ ନାରୀ ରାଜ ମହିଷୀ ହୁଏ, ମାନେ ରାଜଟକ ତାଙ୍କ ଭାଗ୍ୟରେ ଥାଏ। ଯେଉଁ ସ୍ତ୍ରୀର କଣ୍ଠରେ ବାଣୀ ହଂସ ସ୍ୱରୂପ, ଦେହର ବର୍ଣ୍ଣ ମେଘବର୍ଣ୍ଣ ପରି ଦେଖାଯାଏ, ସେ ନାରୀ ପୁତ୍ରବତୀ ହୋଇଥାନ୍ତି। ଯେଉଁ ନାରୀର ବର୍ଣ୍ଣ ମେଘବର୍ଣ୍ଣ ପରି, ଅର୍ଥାତ୍ କଳା ଚୁଟି, ମେଦପୂର୍ଣ୍ଣ ଶରୀର, ଅର୍ଥାତ୍ ମୋଟି ଟିକେ ହେଇଥାନ୍ତି, ସେ ହଳଦିଆ ଶାଢ଼ୀ ପିନ୍ଧିଲେ ମନେ ହୁଏ ସୋରିଷ କ୍ଷେତରେ ମଇଁଷି ପଶିଛି, ସେ ନାରୀକୁ ଆପଣ ସର୍ବଦା ତ୍ୟାଗ କରନ୍ତୁ, ତାଙ୍କୁ ବିବାହ କରିବା ଅନୁଚିତ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କର କାର୍ଯ୍ୟରେ ମନ୍ତ୍ରୀବତ୍, କର୍ମରେ ସଖା ସଦୃଶ, ସ୍ନେହରେ ମା ଭଳି, ଶୟନରେ ବେଶ୍ୟା ସମାନ ବ୍ୟବହାର କରନ୍ତି, ସେ ନାରୀ ନିଶ୍ଚିତ ପତିବ୍ରତା ତଥା ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ନାରୀ ଅକପଟ ବାକ୍ୟ ଦ୍ୱାରା ପୁରୁଷଙ୍କୁ ଭୁଲେଇ ଦିଅନ୍ତି, ସେହି ବାକ୍ୟ ହଂସ ଶବ୍ଦ ପରି ସୁଖକର ହୁଏ। ଆଉ ମଧ୍ୟ ଯେଉଁମାନଙ୍କର ଦେହରେ ସେମାନେ ସେବା କରନ୍ତି ତାଙ୍କର ସ୍ୱାମୀଙ୍କର, ଏପରି ନାରୀମାନଙ୍କ ସହିତ ଜୀବନଯାପନ କଲେ ଆପଣଙ୍କର ଜୀବନ ସର୍ବଦା ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏଇଟା ହେଲା ନାରୀମାନଙ୍କର କିଛି ଅଜଣା ତଥ୍ୟ, ଯେଉଁଟାକି ବହୁତ କମ୍ ଲୋକ ଜାଣିଥାନ୍ତି। ତ ଆଶା କରୁଛି ସବୁ ଭିଡ଼ିଓ ଭଲ ଲାଗିଥିବ। ଆପଣ ନେକ୍ସଟ ଏପିସୋଡ଼କୁ ୱେଟ୍ କରନ୍ତୁ। ନେକ୍ସଟ ଏପିସୋଡ଼ ଆସିବ ପୁରୁଷର ଆମେ ଅଙ୍ଗ ପ୍ରତ୍ୟଙ୍ଗରୁ ଜାଣିବା ସେ ପୁରୁଷ କେମିତି। ତ ଏଇ ଭିଡ଼ିଓ ଏତିକିରେ ରଖୁଛେ। Bye bye.